ଆ ମସଲା ଆମର ପୁରା କଷି ଗଲାଣି ଆଉ ନା କଲର୍ ବି ଆସିଗଲାଣି ବାସ୍ନା ବି ହେଉଛି ମଟନ୍ ପକେ ଚାଲ ହାଇ ଫ୍ରେଣ୍ଡସ୍ କେମିତି ଅଛନ୍ତି ସମସ୍ତେ ଆଉ ଆଇ ହୋପ୍ ଭଲରେ ଥିବେ ଆପଣମାନେ ଦେଖିପାରୁଥିବେ ମୁଁ ଆଜି ଅଛି କିଚେନ୍ ଭିତରେ ତାମାନେ କିଛି ଗୋଟେ ସ୍ପେଶାଲ କୁକିଂ ଚାଲିଛି ଠିକ୍ ଅଛି ତ ସେସବୁ ଜାଣିବା ଆଗରୁ ଫାର୍ଷ୍ଟ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ଦ ଇଞ୍ଜିନିୟର ବ୍ଲଗକୁ ଜଲ୍ଦି ଯାଇକି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ ଠିକ୍ ଅଛି ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି ଆଉ ଆଜିର ବ୍ଲଗ୍ ନମ୍ବର 25 ୱେଲକମ୍ କରୁଛି ନ୍ୟୁ ବ୍ଲଗକୁ ଠିକ୍ ଅଛି ଆଜି ଆମେ ବନାଉଛେ ମଟନ୍ ଆଉ ଜାଣିସାରିବେନି ନା ତ ମଟନ୍ ବନାଉଛେ ମାନେ ପୁରା ସ୍ପେଶାଲ ହବ ଆଜି ସକାଳୁ ସକାଳୁ ଯାଇକି ନେଇ ଆସିଥିଲି ଆଉ ନେଇ ଆସିଲା ପରେ ଏବେ ତ ପୁରା ମସଲା ମସଲା କଷେଇକି ମଟନ୍ଟା ପକାଇ ଯାଇଛି ନା ପକାଏନି ଦେଖିବା ନା ଆଗକୁ ଦେଖିବା ଠିକ୍ ଅଛି ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଏବେ ଆମର ମଟନ୍ଟା ଥୁଆ ହେଲା କାହିଁ କହିଛି କି ହାଡ଼ ଅଧିକ ହୋଇଯାଇଛି ଦେଇଥିଲା ଲେକ୍ଟା ଖାଲି ଆଉ ମଟନ୍ଟା ଧୁଆ ହେଇଗଲା ହଁ ତ ଚଳିବନି ହାଡ଼ରୁ ମାଂସ କେତେ ବାଟ ଖାଇବ ଏବେ ମଟନ୍ ଆମର ହେଇଗଲା ଧୁଆ ଆ ମସଲା ଆମର ପୁରା କଷି ହେଇଗଲାଣି ଆଉ ନା କଲର୍ ବି ଆସିଗଲାଣି ବାସ୍ନା ବି ହେଉଛି ଆଉ ଟିକିଏ କରିଦେଇକି ମଟନ୍ଟା ପକାହବ ନା କ'ଣ ଟିକେ ଘାଣ୍ଟିଦେବା ଆଜି ହବ ଆଉ ବାସ୍ନା ତ ବହୁତ ଜୋର ହେଲାଣି କାରଣ କଷାଟା ହେଇଭଳିଆ ହେଉଛି ନା କଷା ବି ହେଇଗଲାଣି ଖାଲି ପକେଇବା ଏବେ ଆଉ ଏଇଟା କ'ଣ ଆଗରୁ କଳା ହେଇଥିଲା ନା ଲାଖିଛି ଏବେ ଫ୍ରେଣ୍ଡସ୍ ଏବେ ଆମର ମଟନ୍ ପକେଇବା ଚାଲ ଏଇଟା ଉଠେଇବା ଏବେ ମଟନ୍ ପଡ଼ିଗଲା ଏବେ ତାକୁ ଭଲରେ ଟିକେ ଘାଣ୍ଟି ଦେବା ମିଶେଇ ଦେବା ତାଙ୍କ ମସଲା ସହ ଛୋଟିଆ ପ୍ରେସର ହେଉଛି କଲି ଜାଣ ହେଇଯିବା ଖାଇବନି ଆମର ଆଜି ଦରକାରଟା ଏମିତି ଖତରା ହେବ କାରଣ ମୁଁ କରୁଛି ନା ଟୋଟାଲ ଆସୁଛି ଏଗୁଡ଼ା ସବୁ ଆଜି ଗୋଟେ ମାନେ ପଛ ଲେଗ୍ଟା ଅଣା ହେଇଛି ମଟନ୍ର ତ ଟିକେ ଖାଡ଼ ଖାଡ଼ ରହିଯାଇଛି ଆଉ କିନ୍ତୁ ଖତରା ହବ ଆଉ ଖାଇବାଟା ଆଉ ଆ ମସଲା ବାସ୍ନା ହେଲା ବେଳକୁ ପଡ଼ିଛି ନା ଆଳୁ କାଇଁ ଆଳୁ ନା ଆଳୁ ପଡ଼ିବନି ଆଜି ଏବେ ତ ଆମର ଅଧା ହେଇଗଲାଣି ମଟନ୍ ମାନେ କଷା ଭଳିଆ ହେଇଗଲାଣି କାରଣ ପାଣି ଆମେ ଦୁଇ ଥର ଦେଇ ସାରିଲୁଣି ପାଣି ଦେଇକି ଦୁଇ ଥର କଷି ସାରିଲୁଣି ବାସ୍ନା ବି ବହୁତ ବଢିଆ ହେଉଛି ଯଦି ଆପଣମାନଙ୍କୁ ଯଦି ବାସ୍ନା ହେଉଛି ଆସିବାରି ଅଲୱେଜ୍ ଇନଭାଇଟେଡ୍ ଓକେ ତ ଲାଜ କରିବାନି ଆସିବାରି ଆମର ମଟନ୍ଟା ବନା ହେଇନି ଖାଇଦେବେ କ'ଣ ଅଛି ସମୁଦ୍ର ଆମର ତ ଇଏ ହେଇଗଲାଣି ମାନେ 50% ବଢିଆ ହେଇଗଲାଣି ଆଉ 50%କୁ ଆମକୁ ଝାଳ ଏଇନା ବୁହାଇବାକୁ ପଡ଼ିବ ଠିକ୍ ଅଛି
ଯଦି ବି ଆସିବେ ତାହେଲେ କମେଣ୍ଟରେ ଜଣେଇବେ, ବନେଇକି ରଖିବୁ ନା ନହେଲେ ନଥିବ କ'ଣ ଖାଇବେ। ଏବେ ଆଉ ଲେଟ୍ କରେ ନାହିଁ, ଟିକେ ପକିଦେବା କ'ଣ ନ ପଶିଲେ ଭଲ ଲାଗିବ, ଟିକେ ସିଝାଇବାକୁ ପଡ଼ିବ ଆହୁରି ଅଧିକ। ଏବେ ଆଉ ଟିକେ ପାଣି ଦେଇଦେଲେ, ପାଣି ଦେଇକି ଟିକେ ଫ୍ଲେମ୍ଟା ବଢ଼େଇଦେଲେ ଆମେ ଗ୍ୟାସ୍ର, ତାପରେ ଆକୁ ଆଉ ଟିକେ ସିଝିବାକୁ ଛାଡ଼ିଦେବା, ଟିକେ ଘାଣ୍ଟି ଦେଇକି ଗୋଡ଼ଣ୍ଡା ଦେଇଦେବା। ଦେଖା ତ ଯାଉଛି ଭଲ, ଦେଖିବା କ'ଣ ହେଉଛି ନା କ'ଣ, ଅଭ୍ୟସ ଭଲ ହିଁ ହବ, କାରଣ ମୋ ହାତ ବାଜିଲା ମାନେ ଭଲ ହବ ଅଭ୍ୟସଲି। ତାକୁ ଆଉ ଟିକେ ଘୋଡ଼େଇଦେବା। ଫ୍ରେଣ୍ଡସ୍, ଯଦି ଆଜିର ମଟନ୍ ବ୍ଲିକ୍ଟି ଭଲ ଲାଗେ ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ, କାରଣ ଏପଟେ ଗ୍ୟାସ୍ରେ ମୋ ହାଲତ ଖରାପ ହେଇଗଲାଣି, ଦେଖିପାରୁଥିବେ କେତେ ଝାଳ ମୋ ଭିତରେ ବାହାରିଲାଣି, ପୁରା ଧୂଆଁ ଧୂଆଁ ହେଇଗଲାଣି, ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି, ରୋଷେଇଟା ସହଜ କାମ ନୁହଁ ନା, ଜାଣିଛନ୍ତି ନା ଆପଣ। ଆଉ ଏବେ ଟିକେ କଷା ହେଇଗଲାଣି ମାନେ ଟିକେ ବାହାର କରିଦେବା 2 ଖଣ୍ଡେ ଟେଷ୍ଟ କରିବା ଆମେ, ଆଉ ବିନା ମାନେ ଭୋକରେ ତ ଆଉ କରିହେବନି ନା କ'ଣ। ମୁଁ କଷାଟା ନେଇକି ପଳେଇ ଆସିଲିଣି ବାହାରକୁ, କାରଣ ସେ ଯେଉଁ ଭଳିଆ ଗରମ ହେଉଛି ଭିତରେ ବସିକି ଖାଇ ହେବନି, ତ ମୁଁ ଆଗେ ଥୁଆ ହେଇଛି ନା କଷା ମଟନ କଷା, ଖାଇବା ଟିକେ ଟେଷ୍ଟ କରିବା ଦେହ କେମିତି ଲାଗୁଛି। ତ ଏବେ କଷାଟା ଟେଷ୍ଟ କରିବା ନା, ଖତରା ହେଇଛି ନା କଷାରେ ଏଭଳିଆ ତରକାରୀ ହେଇସାରିଲା ପରେ କେଉଁ ଭଳିଆ ଲାଗିବ ଆପଣ ଭାବୁଛନ୍ତି, ହାତ ଚାଟିକି ଦିଆହବ ମଟନ ଏଭଳିଆ ହେଇଛି। ଆଚ୍ଛା କଷା ଖାଇସାରିଲା ପରେ ତରକାରୀଟା ହେଲା ବେଳକୁ କେମିତି ଲେଖା ହେଉଛି ଆଉ ଟେଷ୍ଟଟା କେମିତି ରହୁଛି, ଠିକ ଅଛି, ସେଥିପାଇଁ ମୁଁ ଏତିକ ଶେଷ କରିଦେଉଛି, ତାପରେ ଖାଇବା। ଫ୍ରେଣ୍ଡସ୍, କଷା ପୁରା ହେଇଗଲାଣି, ଆଜି ତ ଟେଷ୍ଟ ବି କଲେ ବହୁତ ଟେଷ୍ଟ ହେଇଥିଲା, ଏବେ ଟାଇମ୍ ହେଇଗଲାଣି ପାଣି ଦେବାର ହେଲା, ଟିକେ ଘାଣ୍ଟି ଦେବା, ଲାଖି ବି ଆସିଲାଣି, ପାଣି ବି ଦେଇଦେବା ନା କ'ଣ, ପୁରା ଡାଲିଦେବି ତାକୁ, ପାଣି ପୁରା ଦେଇଦେଲେ ଆମେ ମଟନ ଝୋଳଟା ହବ। ଏବେ ଗୋଡ଼ ଆଉ ଟିକେ ଡାଳିଆ ପାଣି, ଠିକ ଅଛି, ଗୋଡ଼ ଦେଇଦେବା। ଏବେ ଖାଲି ମଟନ ଏଇନାକେ ସିଝିବ, ଆଉ ପାଣିଟା ମରିଗଲା ପରେ ଝୋଳ ହେଇଯିବ ଆମର, ତ ଏଇଠି ଆମର ତ ମଟନ କରି ହେଇଯିବ ଏଇନାକେ, ସରିଲା ପରେ ଆମେ ଖାଇବା ଆଉ ଟେଷ୍ଟ କରିବା ସରିଲା ପରେ ହେଲା।
ତ ସେତେ ଯାଙ୍କେ ତାକୁ ଟିକେ ଟାଇମ୍ ଦେଇଦେବା, ସେଠି ହେଇଯାଉ, ପ୍ରପର୍ ହେଇଯାଉ, ତାପରେ ଆମେ ଖାଇବା ଆଉ ହେଲା। ଫ୍ରେଣ୍ଡସ୍, ୟେସ୍, ବନିଯାଇଛି ଆମର ମଟନ୍ କରି ପୁରା ବନିଗଲା, ଆଉ ଏବେ ରେଡ଼ି ହେଇଯାଇଛି, ମୋ ପାଖରେ ଅଛି ହେଲା, ଆଉ ଭାତ ବି ଅଛି ତା ପାଖରେ, କାରଣ ଭାତ ମଟନ୍ ମିଶେଇକି ଖାଇବା ନା, ତାହେଲେ ହିଁ ମଜା ଆସିବ। ବହୁତ ପରିଶ୍ରମ କରିଛେ ଆମେ ମଟନ୍ ଝୋଳ ବନେଇବା ପାଇଁ, ଆଉ ଲେଟ୍ କରିବା ନାହିଁ, ଜଲ୍ଦି ଆମର ଖାଇଦେବା, ଠିକ୍ ଅଛି, ଆଉ ଲେଟ୍ କରିବା ନାହିଁ। ତ ମୋ ପାଖରେ ଅଛି, ଦେଖାଉଛି ଦେଖାଉଛି, ତ ଏଇଠି ଆମର ରେଡ଼ି ହେଇଯାଇଛି ଭାତକୁ ମଟନ୍ ଝୋଳ, ଦେଖିବାକୁ ତ ଖତରା ଦେଖାଯାଉଛି, ଆଉ ଟେଷ୍ଟ କରିବା କେମିତି ଦେଖାଯାଉଛି, କେମିତି ଲାଗୁଛି ଜାଣିବା। ହଁ ନିଶ୍ଚୟ ଭଲ ଲାଗିବ, କାରଣ ମୁଁ କରିଛି ନା, ତ ଅବଭିୟସ୍ଲି ଭଲ ହିଁ ହେଇଥିବ। ଆଉ ଭାବୁଛି ଆମ ବ୍ଲଗ୍ ନମ୍ବର 25ଟାକୁ ଏଇଠୁ ୱାଇଣ୍ଡ ଅପ୍ କରିଦେବା, କାରଣ ସବୁ ତ ଆମର ରେଡ଼ି ହେଇଗଲା, ଏବେ ଖାଲି ଖାଇବା ଆଉ ଶୋଇପଡ଼ିବା। ନା ନା, ବ୍ଲଗ୍ଟି ଏଡ଼ିଟ୍ କରିବା ନା, ଆପଣମାନଙ୍କ ପାଖକୁ ଆସିବ ନା, ତ ଆଉ କ'ଣ କରିବା, ଆଉ ଲେଟ୍ କରିବା ନାହିଁ। ଯଦି ଆପଣ ମୋ ଚ୍ୟାନେଲ୍ ତ ଇଞ୍ଜିନିୟର ବ୍ଲଗ୍କୁ ନୂଆ ଆସିଛନ୍ତି, ଜଲ୍ଦି ଯାଇକି ଲାଇକ୍ ସେୟାର୍ ସବସ୍କ୍ରାଇବ୍ଟି କରିଦିଅନ୍ତୁ, ବେଲ୍ ଆଇକନ୍ ଦେବାକୁ ଜମାରୁ ଭୁଲିବେନି, ଆଉ ସବୁବେଳେ ରିମାଇଣ୍ଡ ଦେବାକୁ ପଡ଼ୁଛି ମୋତେ ଆପଣମାନଙ୍କୁ, ଆଉ ଏଭଳି ମିଷ୍ଟେକ୍ କରିବେନି ହେଲା, ବେଲ୍ ଆଇକନ୍ ନିଶ୍ଚୟ ଦେବେ। ଆଉ କ'ଣ କରିବା, ଏଇଠି ୱାଇଣ୍ଡ ଅପ୍ କରିଦେବା, ଆଉ କ'ଣ କରିବା। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ।